ପରମପ୍ରେମୟ ଶିଶି ଠାକୁର ମୋହର ଜଗଜନନୀ ଶିଶି ଲକ୍ଷ୍ମୀମା ପରମ ପୂଜପାତ ଶିଶି ବରଦା ପରମ ପୂଜପାତ ଶିଶି ଦାଦା ଆଜିର ଭରସା ଆଚାର୍ଯ୍ୟ ଦେବ ଠାକୁର ପରିବାରର ସଭି ସମସ୍ତଙ୍କ ଚୟଣେ ମୋର ଅନନ୍ତ କଟି ପ୍ରଣାମ ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ଶିଶି ବରଦାଙ୍କ ବିଷୟରେ ଯେଉଁ ଆଚାର୍ଯ୍ୟ ପରମ୍ପରା ଚାଲିଛି ତା ବିଷୟରେ ବହୁତ ଜଣଙ୍କର ବିଭିନ୍ନ ପ୍ରକାର ପ୍ରଶ୍ନ ଥାଏ ଏହା ଭିତରେ ଶିଶି ଠାକୁର କ'ଣ କହିଛନ୍ତି ପରମ ପୂଜ୍ୟ ବରଦାଙ୍କ ଉପରେ ଏବଂ ପରମପୂଜ୍ୟ ବଡ଼ଦାଙ୍କର କିଛି ଲୀଳା ଏ ଆଲୋଚନା କରିବା ପାଇଁ ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ପ୍ରତିଜ୍ଞା କରିଛି ଏବଂ ସତ୍ସଙ୍ଗ ଯେ ମେନ୍ ମେକିଂ ଇଣ୍ଡଷ୍ଟ୍ରି ଅର୍ଥାତ୍ ସତ୍ସଙ୍ଗ ହେଉଛି ଗୋଟିଏ ମଣିଷ ତିଆରି କାରଖାନା ଏଇଟା ଆମେ ସମସ୍ତେ ଜାଣିଛେ ଯେଉଁଥିରେ ମଣିଷ ତିଆରି ହୁଅନ୍ତି ଶିଶି ଠାକୁର ଥିଲେ ମଣିଷ କାଙ୍ଗାଳ ସେ କାହିଁକି ମଣିଷକୁ ବହୁତ ଭଲ ପାଉଥିଲେ ଏବଂ ତେଣୁ ଶିଶି ଠାକୁରଙ୍କ କଥା ଅନୁସାରେ ସିଏ ଗୋଟିଏ ବଢ଼ିଆ ସୁନ୍ଦର ବାଣୀଟି ଦେଇଛନ୍ତି ମାନୁସ ଆପଣ ଟାକା ପରେ ଜୋତ ପାରି ମାନସ ଧର ସଦ୍ଗୁରୁଙ୍କର ଶରଣାପନ୍ନ ହୁଅ ସତ୍ନାମ ମନନ କର ଆଉ ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର ମୁଁ ନିଶ୍ଚୟ କରି କହୁଛି ତୁମର ଆଉ ତୁମର ଉନ୍ନୟନ ପାଇଁ ଭାବିବାକୁ ହେବ ନାହିଁ ସତ୍ୟାନୁସରଣ ଗୋଟେ ସୁନ୍ଦର ବାଣୀଟେ ସେଇଥିପାଇଁ ଶିଶି ଠାକୁର ପୁରୁଷୋତ୍ତମ ହିଁ ଏକାଧାରାରେ ହିତ୍ତିକ ଅଧୈର୍ଯ୍ୟ ଯାଜକ ସବୁ କିଛି ସିଏ ସିଏ ତାଙ୍କର କାମ ଅନ୍ୟ ଉପରେ କିଛି କିଛି ଦିଅନ୍ତି ସିଏ ହିଁ ଆଚାର୍ଯ୍ୟ ସିଏ ହିଁ ଗୁରୁ ଆଚାର୍ଯ୍ୟମାନେ ଯିଏ ଆଚରଣ କରି ଜାଣନ୍ତି ଏବଂ ଆଚରଣ ସିଦ୍ଧ ଯାହାଙ୍କ ପାଖରେ ସମସ୍ତ ନିର୍ଭୁଲ ଜିନିଷ ଥାଏ ଗୁରୁତ୍ୱ ତାଙ୍କଠାରେ ବେଶୀ ଆଉ କାହାରି ନାହିଁ ଯୁଗ ପୁରୁଷୋତ୍ତମ ହିଁ ମଣିଷର ଏକମାତ୍ର ଇଷ୍ଟ ବାଞ୍ଛିତ ଆଲୋଚନା ପ୍ରସଙ୍ଗ ଷଷ୍ଠ ଖଣ୍ଡରେ ଏହା ଲେଖା ହେଇଛି ପୁରୁଷୋତ୍ତମ ସିଏ ହିଁ ଯିଏ ସେହିଭଳି ବିଭିନ୍ନ ହୋଇଉଠି ମଧ୍ୟ ବୈଶିଷ୍ଟ୍ୟ ପାଳି ଆପୁରିୟମାଣ ପରମ ବେତା ତେଣୁ ସେହି ପୁରୁଷୋତ୍ତମ ହିଁ ଯୁଗେ ଯୁଗେ ଲୋକ ଉଦ୍ଧାତା ପରମ ଗୁରୁ ଆଚାର୍ଯ୍ୟ ଦେବତା ମୂର୍ତ୍ତ ବ୍ରାହ୍ମୀ ପୁରୁଷ ଏକ ଅଦିତ୍ୟ ଶିଶି ବଡ଼ଦାଙ୍କ ସମ୍ବନ୍ଧରେ ଶିଶି ଠାକୁରଙ୍କର ସେ ମୁଖର କଥା ସେ କେତେ ସୁନ୍ଦର କଥା କହିଛନ୍ତି ପରମ ପୂଜ୍ୟପା ଶିଶୁ ବଡ଼ଦାଙ୍କ ଉପରେ ମୁଁ ଯାହା ଯାହା କରୁଛି ସେଗୁଡ଼ିକ ସବୁ ତୋ ଭିତରେ ଅଛି ଉପସ୍ଥିତ ସମସ୍ତଙ୍କ ଆଡ଼କୁ ଚାହିଁ ମୋର ଭାବଗୁଡ଼ିକ ସବୁ ବଡ଼ଦାଙ୍କ ମଧ୍ୟ ଅଛି ଏଥିରେ ମୋତେ ଖୁବ୍ ତୃପ୍ତି ଲାଗେ ମୁଁ ଯାହା କୁହେ ସିଏ ତାହା କରେ ଏହା ହେଉଛି ଶିଶି ଠାକୁରଙ୍କର ମୁଖର କଥା ପ୍ରତୁଳ ଦୀପ୍ତିରେ ଏହା ଲେଖା ହୋଇଛି ମୁଁ ବହୁତ ବିଚାର ପରେ ପରେ ସତ୍ସଙ୍ଗର ଚାଳକ ହିସାବରେ ବଡ଼ଦାଙ୍କୁ ବା ପରମ ପୂଜ୍ୟପାତ ଶିଶି ବଡ଼ଦାଙ୍କୁ ଶିଶି ଠାକୁର ବଡ଼ ଖକା ବୋଲି ଡାକନ୍ତି ଭାରି ଭାର ଦେଇଛନ୍ତି ଯେଉଁ ସତ୍ସଙ୍ଗର ଯେଉଁ ସମସ୍ତ ଦାୟିତ୍ୱ ଶିଶି ଠାକୁର ହିଁ ପରମ ପୂଜ୍ୟପାତ ଶିଶି ବଡ଼ଦାଙ୍କୁ ଦେଇଥିଲେ ଅନ୍ୟ କୌଣସି ବ୍ୟକ୍ତି ଉପରେ ଏହି ଭାର ଦିଆଯାଏ ନାହିଁ ଏଣିକି ପରମ ପିତାଙ୍କ ଇଚ୍ଛା ଅନୁଯାୟୀ ସିଏ ଚାଲିଲେ ହିଁ କାମ ହେବ ବା ତାଙ୍କୁ ଆମେ ଯଦି ଅନୁସରଣ କରିବା ତାହେଲେ ତାଙ୍କ ଭିତରେ ବି ପରମ ପୁରୁଷ ପୁରୁତମ ଶିଶି ଠାକୁରନ୍ କୁଳଚନ୍ଦ୍ର ସବୁବେଳେ ଅଛନ୍ତି ଆଲୋଚନା ମାର୍ଗଶିର ବଙ୍ଗଳା ତେରଶହ ଅଠସ୍ତରୀ ସାଲର ଏହା କଥା ବଡ଼ ଖକାର ବା ବଡ଼ଦା ଯାହାକୁ କୁହାଯାଏ ତାଙ୍କୁ ଶିଶି ଠାକୁର ବଡ଼ ଖକା କୁହନ୍ତି ବଡ଼ ଖକାର ବାହାର ରୂପ ଦେଖି ତାହାର ସ୍ୱରୂପ ବୁଝିବା କଠିନ ଏଇ ବଡ଼ ସଚା କେହି ଯଦି ତା'ର ଭିତରେ ଠୁକିପାରେ ବୁଝିନେବ ସିଏ କିପରି ବଡ଼ ଖକା ଖାଲି ମର୍ ସନ୍ ବାଇ ବାର୍ଥ বা ঐরস জাত সন্তান তা নু সন্ বাই কালচার কৃষ্টি জাত সন্তান বি অটে সেইটা বুঝবা অসুবিধা হোনি যদি মর কিছু হয়ে যায় মুে তে বড় খা রহিলা তাকে মথারে নেই তুমি সমস্তে চাল তার আদেশ ও নির্দেশ পড় সমস্তে যেপরি চল বড় খকার সাথী সমস্তকার যাহা সম্বন্ধ ম সব বা মো সাথী বি তাহা ତା ସାଥିରେ ରହିବା ମାନେ ହିଁ ମୋ ସାଥିରେ ରହିବା ମୋର ମନର କଥା କହିଲି ଅନେକଙ୍କ ପସନ୍ଦ ନ ବି ହୋଇପାରେ ବଡ଼ ଖକା ଯାହା କହିବ ଶୁଣିବ ମୁଁ ହିଁ ବଡ଼ ଖକା ବଡ଼ ଖକାର ସାଥିରେ ରହିବା ମାନେ ହିଁ ମୋ ସାଥିରେ ରହିବା ଆଲୋଚନା ମାର୍ଗଶିର ତେରଶହ ଅଠସ୍ତରୀ ସାଲର ଏ କଥା ଜଣେ ଭାଇ ଜଣାଇଲେ ସେ ମାଉସୀ ମା'ଙ୍କୁ ଶ୍ରୀଯୁକ୍ତା ସର୍ବମଙ୍ଗଳା ଦେବୀ ତାଙ୍କୁ ମାଉସୀ ମା' କୁହାଯାଏ ପ୍ରଣାମ କରିବାକୁ ଯାଇଥିଲେ ମାଉସୀ ମା' ତାଙ୍କୁ କହିଲେ ତୁମେ ସବୁ ବର୍ତ୍ତମାନ ବଡ଼ ଖକାକୁ ସଦ୍ଗୁରୁ ଆଚାର୍ଯ୍ୟ କୁହ କାହିଁକି ଏହାର ଉତ୍ତରରେ ଭକ୍ତ ଭାଇ ଜଣେ କହିଲେ ଆମେ ତାଙ୍କୁ ବଡ଼ଦା କହୁ ଠାକୁର କହି ଯାଇଛନ୍ତି କିଏ ସଦ୍ଗୁରୁ କିଏ ଆଚାର୍ଯ୍ୟ କିଏ ତାଙ୍କର ସ୍ଥଳା ଭି ସିକ୍ତ ଏବଂ ତା ଦେଖାଇ ବି ଦେଇ ଯାଇଛନ୍ତି ଶ୍ରୀ ଶ୍ରୀ ପିତୃଦେବ ବ୍ୟଥିତ କଣ୍ଠରେ କହିଲେ ମୋତେ କି ଆଚାର୍ଯ୍ୟ କି ସଦ୍ଗୁରୁ ବା ଶଳା କି କୁହନା କାହିଁକି মো যাহা আছে তাহা হি রহবি মর প্রশংসা করি এহা অপেক্ষা কেহি বড়াই দেই পারিবেনি কিংবা নিন্দা অপবাদ করি কমাই বিপারে নি গোটা প্রভুভক্ত কুকুর হওয়া চাহে মো ঠাকুর কুকুর তেম তা স্বার্থ রক্ষার সর্বদা চেষ্টিত রাখুন চাহে মতে যে কী যা কিছু ভয় দেখ না কেইকি জেল গুড়ি গলা বল্হম কেউির ভয় মুু রক্ত থাকা পর্যন্ত ঠাকুর স্বার্থ নষ্ট হওয়া দেবী না নিজকু ঠাকুর বিশ্বস্ত কুকুর ছড়া অন্য কিছু পারে না তেম যেত পাঞ্জা দিয়ে সেতবে সেমান বিদ তুমি সমস্তে তাঁকর বিশ্বস্ত কুকুর হওয়া চেষ্টা কর লোকে মতে যেতে বিশ্রি দেউ না কিনে মুর কুকুর আউ য ଠାକୁରଙ୍କୁ ଭଲ ପାଏ ସେ ହିଁ ମୋର ଆପଣାର ସେ ମୋର ସ୍ତ୍ରୀ ପୁତ୍ର ଭାଇ ବା ଆତ୍ମୀୟ ସ୍ଵଜନ କିମ୍ବା ଅନ୍ୟ ଯେ କେହି ହେଉନା ଯେ ମୋର ଠାକୁରଙ୍କର ସେ ହିଁ ମୋର ଆପଣାର ଲୋକ ଇଷ୍ଟ ପ୍ରସଙ୍ଗରେ ଲେଖା ହୋଇଛି ଉର୍ଜନାରେ ବି ମଧ୍ୟ ଏହା ବାହାରିଥିଲା ତେର ଉଣେଇଶହ ତେର ମସିହାରେ ଉର୍ଜନାରେ ପରମ ପୂଜ୍ୟପାଦ ବର୍ଦ୍ଦା ତାଙ୍କ ସମଗ୍ର ସତ୍ତା ଦେଇ ମସ୍ତକରେ ଧାରଣ କରିଛନ୍ତି ଇଷ୍ଟଙ୍କର ଯାବତୀୟ ଦାୟୀ ଦାୟିତ୍ୱକୁ ଆକ୍ଳାନ୍ତ ପରିଶ୍ରମ କରି ପରିଚାଳନା କରୁଛନ୍ତି ବିଶାଳ ସଂସର୍ଗ ସୁବିଶାଳ କର୍ମଧାରାକୁ ଲକ୍ଷ ଲକ୍ଷଣର ନାରୀ ଯେପରି ଶିଶୁ ଠାକୁରଙ୍କ ସାନିଧ୍ୟରେ ଆସି ସେମାନଙ୍କର ବ୍ୟାଥ ବେଦନା ସମସ୍ୟାର କଥା କହି ନିବେଦନ କରୁଥିଲେ ସାନ୍ତନା ଓ ସମାଧାନ ପାଇଁ ପ୍ରେରଣା ବୁଦ୍ଧ ହୋଇ ଫେରି ଯାଉଥିଲେ ନିଜେ ନିଜେ କର୍ମକ୍ଷେତ୍ରକୁ ଠିକ୍ ସେହିପରି ହିଁ ଏବଂ ଆହୁରି ବି ବୃହତ୍ତର ସଂଖ୍ୟାରେ ଦେଶ ବିଦେଶର ବିଭିନ୍ନ ପ୍ରାନ୍ତରେ ଅଗଣିତ ନରନାରୀ ବରଦାଙ୍କ ସାନିଧ୍ୟରେ ଆସି ବ୍ୟାଥା ବେଦନା ସମସ୍ୟାର କଥା କହୁଛନ୍ତି ଏବଂ ସମାଧାନ ପାଇଁ ଅନ୍ୟ ଧନ୍ୟ ଧନ୍ୟ ହେଉଛନ୍ତି ଶିଶି ଠାକୁରଙ୍କ ପ୍ରତି ବଡ଼ଦାଙ୍କର ଏହି ଜୀବନ୍ତ ଭଲ ପାଇବା ହିଁ ଶିଶି ଠାକୁର ତାଙ୍କ ସମ୍ମୁଖରେ ଚିର ଜୀବନ୍ତ କରି ରଖିଛନ୍ତି ଉର୍ଜନା ଏପ୍ରିଲ ଏକ ତାରିଖ ରେବତୀମୋହନ ବିଶ୍ୱାସଙ୍କର ଏହା ଲିଖିତ ଏଇ ଆଲୋଚନାଟି ଆପଣଙ୍କୁ କିଭଳି ଲାଗିଲା ପରମ୍ ପୂଜ୍ୟ ବଡ଼ଦାଙ୍କର ଏଇ ଯେଉଁ ଠାକୁରଙ୍କ ପ୍ରତି ଭଲ ପାଇବା ଏବଂ ତାଙ୍କର ପ୍ରତି ଏଇ ଯେଉଁ କର୍ମ ଏବଂ ସିଏ ଯେଉଁ ସତ୍ୟାନୁସରଣଟିକୁ ତାଙ୍କ ଜୀବନ ଚଳଣିରେ କରିକିନା ଦେଖାଇଛନ୍ତି ଏହା ଉପରେ ଯେଉଁ ଆଲୋଚନା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ମୁଁ ନୂଆ ନୂଆ କଥା ଆପଣମାନଙ୍କ ପାଇଁ ନେଇ ଆସିବି ବନ୍ଦେଇ ପୁରୁଷୋତ୍ତମ ଜୟଗୁରୁ